ଆଜ୍ଞା ମହାପୁରୁଷଙ୍କର ଶିଶୁନନ୍ଦଙ୍କର ଜନ୍ମ ଜାଗା ହଉଛି ବାଲିପାଟଣା। ଆଜ୍ଞା ଶିଶୁନନ୍ଦଙ୍କର ଜନ୍ମ ଜାଗା ହଉଛି ବାଲିପାଟଣା କୁଶଭଦ୍ରା କୂଳ। କୁଶଭଦ୍ରା କୂଳ ଅବସ୍ଥିତ ଏବଂ ତାଙ୍କର ସେଇଠି ସମାଧି ସ୍ଥାନ ଏବଂ ବାଲିପାଟଣା ତାଙ୍କର ଜନ୍ମ ଜାଗା। ଯେତେବେଳେ ସେ ଅନନ୍ତ ଦାସ ଭାବରେ ପରିଚୟ ଥିଲେ, ଜଗନ୍ନାଥ ଦାସ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରରେ ଭାଗବତ ପାଠ କରୁଥିଲେ, ଭାଗବତ ଚର୍ଚ୍ଚା କଲାବେଳେ ନାରୀଙ୍କ ନରରେ ସେ ତାଙ୍କର ଚର୍ଚ୍ଚା ଭିତରେ ନିଜସ୍ୱ ନାରୀତ୍ୱ ରୂପ ଧାରଣ କରୁଥିଲେ। ସେ ନାରୀ ରୂପଟାକୁ ଦେଖି କିଛି ଭକ୍ତ ରାଜାଙ୍କ ଆଗରେ ପ୍ରତିବାଦ କରିବା ଦ୍ୱାରା ରାଜା ଜାଣିଲେ ଯେ ଜଣେ ପୁରୁଷ କେମିତି ନାରୀ ରୂପ ହେଇକି ଏମିତି ପ୍ରଭାବ କରୁଛି। ତେଣୁ ଜଗନ୍ନାଥଙ୍କୁ ପଚରା ଗଲା। ଜଗନ୍ନାଥ କହିଲେ ଯେ ହେ ରାଜା, ମୁଁ କେବଳ ମୋର ଭାବରେ ମୁଁ ନାରୀ ରୂପ ହେଇଯାଏ, କିନ୍ତୁ ମୁଁ ସେମିତି କିଛି ହୁଏନି ନା। ସେଇ ନାରୀ ରୂପଟା ମୋତେ କାଲି ରାତି ପାହା ପୂର୍ବରୁ ମୋତେ ଦେଖେଇବ। ତେଣୁ ଜଗନ୍ନାଥଙ୍କୁ ନଜରବନ୍ଦୀ କରାଗଲା। ଆଚ୍ଛା, ଜଗନ୍ନାଥ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ କରିବି ବିପଦରେ। ସେଠୁ ଜଗନ୍ନାଥଙ୍କୁ ସେ ଧ୍ୟାନ କଲେ। ଜଗନ୍ନାଥ ମହାପ୍ରଭୁ କ'ଣ କଲେ, ତାଙ୍କ ଧ୍ୟାନ ବଳରେ ଜାଣିପାରିଲେ ଯେ ମୋ ଭକ୍ତ ମୋତେ ଡାକୁଛି। ତେଣୁ ସେ ଭକ୍ତଙ୍କ ପାଖରେ ପହଞ୍ଚି କହିଲେ ଯେ ହେ ଜଗନ୍ନାଥ, ତୁମେ ରାତି ପାହେ ପୂର୍ବରୁ ତୁମ ରୂପ ସରଟି ନାରୀରେ ପରିଣତ ହେଇଥିବ। ରାଜାଙ୍କର ମନ ଲାଗିଛି। ସିଏ ସେତେବେଳେ ପର୍ଯ୍ୟନ୍ତ ମନ ଚାଲି ତାଙ୍କ ଚାରି ଉପରେ ଆଧାରିତ ଅଛି ଯେ ଆଚ୍ଛା, ଆଧାରିତ ଉପରେ ରାଜା ସେଠୁ ଜାଣିଲେ, ଦେଖିଲେ, ତାଙ୍କୁ ସମସ୍ତେ ଅନୁଚରଙ୍କୁ ପଚାରିଲେ ଯେ ହେଇ ତମେ ସମସ୍ତେ ଜଗିଛ ନା? ହଁ ଆମେ ଜଗିଛୁ। ନା ସେ କିଛି ନେଇଥିଲେ ନା? ନା ନା କିଛି ନେଇନାହାନ୍ତି। କୁଆଡ଼େ ଯାଇ ନା କୁଆଡ଼େ ଯାଇନାହାନ୍ତି। ତେଣୁ ରାଜା ଦେଖନ୍ତି ତ ଦୁଆର ମୁହଁରେ ଦେଖନ୍ତି ଯେ ଗୋଟେ 16 ବର୍ଷର ଝିଅଟି ସେ ନଜରବନ୍ଦୀ ଭିତରେ ହସୁଛି। ସେଉଠିକି କହିଲେ ହେ ଜଗନ୍ନାଥ ଦାସ, ତୁମେ ତ ପୁରୁଷ ଥିଲ, ନାରୀ ରୂପ ତୁମର କେମିତି ହେଲା? ସିଏ ଆହୁରି ହସିଲେ, କହିଲେ ତମେ କ'ଣ କିଛି ମନ୍ତ୍ର ଜାଣିଥିଲ କି? ସେ ଆହୁରି ହସିଲେ, ତମେ କିଛି ଯନ୍ତ୍ର ଜାଣିଥିଲ କି? ସେ ତଥାପି ଆହୁରି ହସିଲେ। ହସିବା ଦ୍ୱାରା ରାଜାଙ୍କର ଟିକେ ସନ୍ଦେହ ଜାତ ହେବାରୁ ସେଉଠୁ ସେ କ'ଣ କଲେ ନା ତାଙ୍କ ସ୍ତନ ଯୋଉ ଟିକେ ହାତ ମାରିଥିଲେ। ସ୍ତନ ଯୋଉ ହାତ ମାରିଲେ ସେ ସ୍ତନରୁ କ୍ଷୀର ଝରିବାରେ ଲାଗିଲା। ସେ କ୍ଷୀର ବନ୍ଦ ହେଲା ନାହିଁ। ରାଜା ଆଶ୍ଚର୍ଯ୍ୟ ହେଇଗଲେ। ସେଉଠୁ ଯାଇ ଜଗନ୍ନାଥ ତାଙ୍କୁ ଗୁହାରିଆ ପଡ଼ିଲେ, କହିଲେ କ'ଣ କରେ କ୍ଷୀର କେମିତି ପ୍ରଭୁ, କେମିତି ମୁଁ କ'ଣ କରିବି ଜାଣିପାରୁନି। ସେଠୁ ରାଜାଙ୍କୁ ନିର୍ଦ୍ଦେଶ ଜଗନ୍ନାଥ କଲେ, ହେ ରାଜା, ତୁମେ ଯାଅ କୁଶଭଦ୍ରା କଲେ ଅନନ୍ତ ଦାସ ସାଧନା କରୁଛି, ସିଏ ଆସିଲେ ଏ କ୍ଷୀରଟିକି ବନ୍ଦ ହବ। ତେଣୁ ରାଜା କିଛି ଅନୁଚରଙ୍କୁ ପଠେଇ ମହାପୁରୁଷ ଅନନ୍ତ ଦାସଙ୍କୁ ଆଣିବା ପାଇଁ ନିର୍ଦ୍ଦେଶ କଲେ। ଅନନ୍ତ ଦାସ ନିଜେ ଭଙ୍ଗା କାନ୍ଥରେ ଆସି ଯେ ଯୋଉ କ୍ଷୀର ଝରୁଥିଲା, ଜଗନ୍ନାଥ ଦାସ କ୍ଷୀରଟାକୁ ରୋକିବାରୁ ତେଣୁ ତାଙ୍କ ନାଁ ଶିଶୁ ଉପାଧି ତାଙ୍କୁ ଦିଆଗଲା। ଏବଂ ଜଗନ୍ନାଥଙ୍କର ରୋଷଶାଳ ଘରେ ଜଗନ୍ନାଥଙ୍କ ଦାରୁ ବ୍ରହ୍ମ ଥିଲେ, ଯେ କି ତାଙ୍କର ସେ ବଡ଼ ଭାଇ ଶ୍ରୀପତି। ଯେତେବେଳେ ଜଗନ୍ନାଥଙ୍କର ମାନେ ତାଙ୍କର ଅଭଡ଼ା ଯାଏ, ଶ୍ରୀପତି କ'ଣ କରନ୍ତି, ସେଠି ବାଟରେ ଚଢ଼ୁ କରିଦିଅନ୍ତି। ହଁ, ତେଣୁ ଜଗନ୍ନାଥ କହିଲେ ଦେଖେ, ଇଏ ଯେତେବେଳେ ମୋ ପାଖକୁ ଯୋଉ ଭୋଗ ଆସିଲା, ସେ ବାଟରେ ମୋ ବଡ଼ ଭାଇ ସବୁ ଚଢ଼ୁ କରୁଛି, ସବୁ ଅଇଁଠା ହେଇଯାଉଛି, ମୁଁ ଖାଇପାରୁନି। ତେଣୁ ଏତିକି ବେଳେ ଏ ଅନନ୍ତକୁ ତାକୁ ପ୍ରଦାନ କର, ସିଏ ତାକୁ ସେବା କରିବେ। କିନ୍ତୁ ଅନ୍ଦାଜ କହିଲେ ଆମେ ତ ବ୍ରହ୍ମଚାରୀ, ଇଏ ଭିତରେ ଆମେ ଆଙ୍କୁ ନେଇକି ଆମେ ତ ସେବା କରିପାରିବୁନି। ତେଣୁ ତାଙ୍କ ପାଇଁ 360 ଏକର ସମ୍ପତ୍ତି ଖଞ୍ଜାପଡ଼ା କଲେ ଏବଂ ପଣ୍ଡା ପଡ଼ିଆରେ ଖଞ୍ଜାପଡ଼ା କଲେ ଏବଂ ରଥ କାଠ ଯୋଗେଇ ଦେଲେ। ତେଣୁ ସେଇଠୁ ତାଙ୍କର ନାଁ ଶିଶୁନନ୍ଦ ବୋଲି ପରିଚୟ। ବାଲିପାଟଣା କ୍ଷେତ୍ରରେ ତାଙ୍କର ଯାତ୍ରା ବି ଚାଲିଛି। ଏବେ ବି ତାଙ୍କର ମହାପୁରୁଷଙ୍କର ଜନ୍ମବାର୍ଷିକ ମାର୍ଗଶୀର ଚତୁର୍ଦଶୀ 3 ତାରିଖରେ ତାଙ୍କର ଜନ୍ମବାର୍ଷିକ ଉତ୍ସବ। ଯଦି ଆପଣମାନେ ଯାଇ ଜନ୍ମଦିନରେ ପହଞ୍ଚି ପାରନ୍ତି ବି, କିଛି ଅନୁଭବ ବି ଆଉ କିଛି କରିପାରିବେ। ସେଥିପାଇଁ ମୁଁ ଏ କରୁଛି। ଜୟ ଜଗନ୍ନାଥ। ଶୁଣନ୍ତୁ, ଖାଲି ମହାପୁରୁଷ ଜଣେ ମହାପୁରୁଷ ଲେଖିନାହାନ୍ତି, 5 ଜଣ ଯାକ ଲେଖିଛନ୍ତି। ଯିଏକି ତାରିଖକୁ 13 କୁ 14 ମନ୍ଦିର ଲାଗିବ, 17 18 ବର୍ଷ ସରୁ ସରୁ କୋଡ଼ି ଯିବେ ଘର କରୁ। 21, 22, 23 ସମ୍ପୂର୍ଣ୍ଣ 24 ଅଙ୍କ ଠାରୁ 20 ଏକର ଭାଙ୍ଗି 1 ଗ୍ରାମ ହେବ। ଏକଥା ସିଏ ଲେଖିଦେଲେ। ତାପରେ ଏଣେ ଲେଖିଲେ ଯେ ଏଘର କଳିଯୁଗ ଗତି, ଲୋକ ହଇବେ ଦୁଷ୍ଟମତି, ହିଂସା ବହିବେ ଏକେ ଏକେ, ସର୍ବେ ମଜିବେ ଦୁଃଖେ ସୁଖେ, ଅଗମେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହଇବେ ଅଳ୍ପାୟୁଷ ପାପେ ସକଳେ। ଯାହା ଇଏ ସାରା ବିଶ୍ୱକୁ ଆମେ ଦେଖିଲାରୁ ଯେ ଆଉ ସଂସାର ପ୍ରତିରେ ମାନେ ଧର୍ମ ପ୍ରତି ଆଉ କିଛି ନାହିଁ। ସମସ୍ତେ ଲୋଭ ମୋହରେ ମାତିଛନ୍ତି। ଯେ ଲୋଭ ମୋହ ସହିତ ରାଗ ହିଂସା ତର୍କ, ଯଦି ଆପଣ ମାନଙ୍କର କୌଣସି କାହାକୁ କିଛି କହିବାକୁ ଚାହୁଁଛି, ସିଏ ଏତେ ଜୋରେ ଆପଣଙ୍କୁ ଏତେ ଭାଷା ପ୍ରୟୋଗ କରୁଛି ଯେ କି ତାକୁ ସହିବାର ନାହିଁ। ବର୍ତ୍ତମାନ ଯୋଉ ମାନେ ବିଶ୍ୱ ଯାହା ହେଲାଣି, ଇଏ ଉଦ୍ଧାର ହେବା ପାଇଁ ଗୋଟିଏ ପଥ ହେଉଛି କେବଳ
भागवत पाठ महापुरुष नाम संकीर्तन एकाक्षर मेला घरे घरे एकाक्षर मेला एकाक्षर धरतु सकल तैरे खंजु खंजी खंजिले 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 सर्व मिल बई अरूपानंद देखुथु रूपरे मन तू न देबु जे कि जो एकाक्षर मेला घरे घरे आज प्रकाश चली प्रकाश चलला से मेला हम एवं घर भागवत पाठ जो चली आज्ञा जो भागवत घर टुकी भागवत घर घर दीप लगे भागवत कौन से भी बंद सी भी आई पारे जे भागवत सहित नाम जो प्रकार आम देखलु ये जो शरत रास गोटे होता गाँ गाँव में छामुड़िया कर समस्त जो प्रकार ग्रामवासी मैंने कहते से छामुड़िया भी ना कि सी रास भी ना धीरे धीरे सी भी लोप पाई गलानी कि समस्त जगत लोग जनाऊँ जे ये जो जिनस प्रथम जो गढ़ी आसी से जिन बर्तमान धरिया बाध्य हे कहीं नकले सृष्टि रहा नाम संकीर्तन हरि एक मेला नकल भी पुरुष आपन को चाहिए ना आप जिते चेष्टा करेंगे जिते प्रकार आम चाहिए कि विश्ववासी सतर्क हवा पड़ो जे जहाँकि भागवत पाठ जमी घर भागवत करूँ गाँ गले जमी ग्राम देवती मान पूजा रचना कर पूजा रचना करूँ महादेव मंदिर जमी महादेव पूजा पूजा से अधिक अधिक आम भोग नहीं कपड़ा पिंधि महादेव से भूल निजस्वर भक्ति भाव से जागृत हवा दरकार कारण भावटा जगत भक्तटा कमी बाबू आज आम सृष्टि विश्वटा देखुचे किसी कही पार हाँ समस्त किए क्या भल पाई ये भल पाए शिक्षा गले निज भावटा आगे जागृत दरकार भाव नथिले अच्युत कहीं पाइब ज्ञान तत्व अच्युत भाव निराकार कौन अच्युत ही अच्युत यदि भितर भाव ना कौन तेणु आज्ञा मोर कही आपको बारी बंद करी जय जगन्नाथ से लिखुंट लोक हे सान सान आयुष शांत विश्व शून्य 3 वर्ष ऋतुमती हुई बालिका युवती 20 वर्ष ठारे बुढ़ी नारी मुखे एवं दाढ़ी जाति अजाति एक भावे एकत्र समस्त भुंजे स्त्री पुरुष मत जाठारे जार हम चित्त ताठारे स्नेह से करेंगे रूप संसार चलिए नर भुंजीव नर मांस सप्तादित्य हे दृश्य ये हूँ घोर कलिर हाँ जहाँ लेखा ता सत्य हम यहाँ केवे आन हो पार